ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ଧନ୍ୟ ମନେ କରୁଅଛି। ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତାଙ୍କର ପିତାଙ୍କ ନାମ ସର୍ବପଲ୍ଲୀ ଚିରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମା। ସେ 1888, ସେ 1888 ମସିହାରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ କ୍ଷେତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହୋଇଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନଯୋଗୀ ଓ ଜଣେ ଆଦର୍ଶ ଗୁରୁ। ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ସେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇଅଛି। ତାଙ୍କ ପ୍ରତି ଏବଂ ଗୁରୁଙ୍କ ପ୍ରତି ଥିବା ଯଥୋଚିତ ସମ୍ମାନ ପ୍ରଦାନ କରାଯାଇଅଛି। ଆମ ମନରେ ଗୁରୁଙ୍କ ପ୍ରତି ଥିବା ସମ୍ମାନ, ଶ୍ରଦ୍ଧା ଓ ଭଲ ପାଇବାକୁ ଦେଖାଇବାର ଗୁରୁ ଦିବସ ହେଉଛି ଉତ୍ତମ ମାଧ୍ୟମ। ପ୍ରତ୍ୟେକ ଗୁରୁ ଆମ ଭବିଷ୍ୟତକୁ ଉଜ୍ଜଳ କରି ତୋଳି ଗଢ଼ିବାର କର୍ତ୍ତବ୍ୟ କରିଥାନ୍ତି। ସେମାନେ ଆମକୁ ଭଲ ମଣିଷ କରିବାରେ ସାହାଯ୍ୟ କରିଥାନ୍ତି। କବିଙ୍କ ଭାଷାରେ, ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର, ସେହି ଗୁରୁଙ୍କର ପୂଜନ ସତରେ ଜଗତ ଅଟଇ ସାର। ଏତିକି ଆମ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।